ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା। ଆପଣ ଜାଣିଥିବେ, ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିଥିଲା ଏବଂ କିଛି ଲୋକ ପାଇଥିଲେ ଏବଂ କିଛି ଲୋକ ପାଇନଥିଲେ। ପ୍ରାୟ 1 ଲକ୍ଷ ମହିଳା ପାଇନାହାନ୍ତି ସୁଭଦ୍ରାର ଦ୍ୱିତୀୟ କିସ୍ତି। ତ ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ମହିଳା ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ସମୀକ୍ଷା ଚାଲିଛି। ଯେଉଁମାନେ ଯୋଗ୍ୟ ଥିବେ, ରକ୍ଷାବନ୍ଧନ ସମୟରେ ସେମାନଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, ମାର୍ଚ୍ଚ 31 ପରେ ଘରକୁ ଘର ସର୍ଭେ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ବଞ୍ଚିତ ରହିଛନ୍ତି, ପ୍ରଥମ କିସ୍ତି ବେଳେ ସେମାନଙ୍କ ପାଖରେ ରାସନ କାର୍ଡ଼ ଥିଲା। ଦ୍ୱିତୀୟ କିସ୍ତି ବେଳେ ସେମାନେ ଆୟ ବଢ଼ିଥିବା ଦର୍ଶାଇ ରାସନ କାର୍ଡ଼ ଫେରାଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ମହିଳା ଗାଡ଼ି କିଣିଛନ୍ତି। କିଛି ମହିଳା 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି, ଯାହା ହିତାଧିକାର ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ଏହି କାରଣରୁ ଟଙ୍କା ପାଇବାରେ ବାଧା ସୃଷ୍ଟି ହୋଇଛି। ଆୟ ଓ ରାସନ କାର୍ଡ଼ ମଧ୍ୟରେ ତାଳମେଳ ଅଭାବରୁ ଏହି ଅସୁବିଧା ହୋଇଛି ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। 31 ଯାଏଁ ପରେ ସର୍ଭେ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟିକି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।